ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଶାଳକାଠକୁ ଭିଜିଲାନ୍ସ ବିଭାଗର ସହାୟତାରେ ଜବତ କଲା ବନ ବିଭାଗ। ବନ ବିଭାଗର ଶତଚେଷ୍ଟା ସତ୍ତ୍ୱେ ଚୋରା କାଠ ଚାଲାଣ ବନ୍ଦ ହେବା ତ ଦୂରର କଥା, ବରଂ ଏହା ଦିନକୁ ଦିନ ବଢ଼ି ଚାଲିଛି। ଗତ 15 ତାରିଖରେ 18 ନମ୍ବର ଜାତୀୟ ରାଜପଥରେ ଏକ ଚୋରା କାଠ ବୋଝେଇ ପିକଅପ୍ ଅଭିଯାନକୁ ବନ ବିଭାଗ ଧରିଥିବା ସ୍ଥଳେ ଏବେ ପୁଣି ବିପୁଳ ମାତ୍ରାର ମୂଲ୍ୟବାନ ଶାଳକାଠ ଜବତ କରିଛି ବନ ବିଭାଗ। ପୁଣି ଏହି ମୂଲ୍ୟବାନ କାଠଗଣ୍ଡିଗୁଡ଼ିକୁ ବେତନଟୀ ବ୍ଲକ ପରିସରରୁ ମିଳିବାକୁ ନେଇ ସାଧାରଣରେ ନାନା ପ୍ରଶ୍ନ ଉଙ୍କି ମାରିଛି। ଘଟଣା ମୁତାବକ ବାଲେଶ୍ୱର ଭିଜିଲାନ୍ସ ଏସ୍ପି ଘଟଣା ସମ୍ପର୍କରେ ଖବର ପାଇବା ପରେ ଭିଜିଲାନ୍ସ ଏସିଏଫ୍ ତପନ ପରିଡ଼ା ସହିତ ଅନ୍ୟ କେତେକ କର୍ମଚାରୀ ବେତନଟୀ ରେଞ୍ଜ କାର୍ଯ୍ୟାଳୟରେ ପହଞ୍ଚି ପରେ ବେତନଟୀ ରେଞ୍ଜ ଅଧିକାରୀ ଘନଶ୍ୟାମ ସିଂ ଓ ତାଙ୍କର ଷ୍ଟାଫ୍ମାନଙ୍କ ସହ ମିଳିତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବେତନଟୀ ବ୍ଲକ ପରିସରରୁ 42 ଖଣ୍ଡ ଓ ନିକଟସ୍ଥ ଏକ ସ୍ଥାନରୁ 21 ଖଣ୍ଡ ମୋଟ 63 ଖଣ୍ଡ ମୂଲ୍ୟବାନ ଶାଳଗଣ୍ଡି ଜବତ କରି ରେଞ୍ଜ କାର୍ଯ୍ୟାଳୟକୁ ଆଣିଛନ୍ତି। ଏହି ଜବତ କାଠଗଣ୍ଡିର ଆନୁମାନିକ ମୂଲ୍ୟ 3 ଲକ୍ଷ ହେବ ବୋଲି ଜଣାପଡ଼ିଛି। ଘରବାରିରୁ ଜବତ ହୋଇଥିବା 21 ଖଣ୍ଡ କାଠଗଣ୍ଡି କାହାର ଜମିରେ ପଡ଼ିଥିଲା ତାହା ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ ତଦନ୍ତ ପରେ ଜଣାପଡ଼ିବ ବୋଲି ରେଞ୍ଜ ଅଫିସର ଘନଶ୍ୟାମ ସିଂ କହିଛନ୍ତି। ବେତନଟୀ ବ୍ଲକ ସେ ବ୍ଲକ ପଛପଟେ ଗୋଟେ ଫାଙ୍କା ପଡ଼ିଆ ଅଛି। ସେ ପଡ଼ିଆରେ କିଛି ଆମର ଶାଳ କାଠ ପଡ଼ିଥିଲେ, ତାକୁ ଆମର ମିଳିତ ଭାବେ ଭିଜିଲାନ୍ସ ଟିମ୍ ଆଉ ଆମର ଫରେଷ୍ଟ ଟିମ୍ ଯାଇକି ତାକୁ ଚଢ଼ଉ କରିକି ନେଇକି ଆସିଲେ। ଏସ୍ପିଙ୍କ ପାଖରେ ଅଭିଯୋଗ ହେଇଥିଲା ଯେ ପାର୍ଟିକୁଲାର ଗୋଟେ ଜାଗାରେ ଆପଣଙ୍କ ବେତନଟୀ ଏରିଆରେ ଶାଳ ଲଗ୍ ଆପଣଙ୍କର ହୋର୍ଡିଂ ହେଇକି ଅଛି ଏବଂ ସେଗୁଡ଼ାକ ଯେହେତୁ ଚୋରାରେ ରଖାଯାଇଛି ତେଣୁ ସେଗୁଡ଼ାକ ସିଜ୍ କରିବା ପାଇଁ ନିର୍ଦ୍ଦେଶ ଥିଲା। ତେଣୁ ଆମେ ଆଜି ଆସିଛୁ ଏବଂ ସେହି ଅନୁସାରେ ରେଞ୍ଜ ଅଫିସର ବେତନଟୀଙ୍କ ସହିତ ତାଙ୍କ ଟିମ୍ ସହିତ ମିଶି ସେଗୁଡ଼ା ସବୁ ରିକଭର କରାହେଲା, ସିଜ୍ କରାହେଲା। ଜଣଙ୍କ ବାଡ଼ି ଭିତରୁ ଆମର ବ୍ଲକ ଅଫିସ୍ କ୍ୟାମ୍ପସ୍ ବେତନଟୀ ବ୍ଲକ ଅଫିସ୍ କ୍ୟାମ୍ପସ୍ ପାଖରେ ଜଣଙ୍କର ଘରୁ ବି ଆକ୍ଚୁଆଲି ତାଙ୍କର ବାଡ଼ି ଭିତରୁ ବି ଲଗ୍ ଗୁଡ଼ା ବି ସିଜ୍ କରାଯାଇଛି, ଶାଳ ଲଗ୍। ସେହି ଅନୁସାରେ ତାଙ୍କ ନାଁରେ ବି କେସ୍ ରଜତ ନାଥ ଯିଏ ସେ ତ ନଥିଲେ ତ ତାଙ୍କ ନାଁରେ କିନ୍ତୁ କେସ୍ ହେଇଛି। ସେହି ଅନୁସାରେ ରେଞ୍ଜ ଅଫିସର ତାଙ୍କ ଲେଭେଲରେ ତାଙ୍କର ଇଏ କରିବେ, କେସ୍ ଇନଷ୍ଟିଚ୍ୟୁଟ୍ କରିବେ, ସେ ଅନୁସାରେ ଇନକ୍ୱାରି ହେବ। 200 ପାଖାପାଖି ସେଫ୍ଟି ଶାଳ ଲଗ୍ ସିଜ୍ ହେଇଛି ଏବଂ ତା'ର ଆନୁମାନିକ ମୂଲ୍ୟ ପ୍ରାୟ ପାଖାପାଖି 3 ଲକ୍ଷ ଟଙ୍କା ପାଖାପାଖି ହେବ। ନିହାତି ଆପଣ ଯେହେତୁ ବେତନଟୀ ପାଖାପାଖି ଏରିଆ ଶାଳ ଜଙ୍ଗଲ ରହିଛି, ତେଣୁ ହୁଏତ ସେଇ ପାଖରୁ ଏଗୁଡ଼ା ସବୁ ଆଣିକି ରଖାଯାଇଥିଲା ବୋଲି ଯାହା ଖବର ପାଇ ମାନେ ଯାହା ଅଭିଯୋଗ ଥିଲା, ତ ସେ ଅନୁସାରେ ସିଜ୍ କରାଯାଇଛି। ବର୍ତ୍ତମାନ ସାର୍ କ'ଣ କାର୍ଯ୍ୟାନୁଷ୍ଠାନ ହେବ? ସେହି ଅନୁସାରେ ଆମେ ରେଞ୍ଜ ଅଫିସର ବେତନଟୀ ତାଙ୍କ ଲେଭେଲରେ ଏନକ୍ୱାରି କରିକି ଯେମିତି ଯାହା ନିୟମ ଅଛି ସେ ଅନୁସାରେ ଆକ୍ସନ୍ ନେବେ। ସାର୍ ଅଭିଯୁକ୍ତ ବହୁତ କାଠ ବେପାରୀ ଅଛନ୍ତି, ବହୁତ କାଠ ଜବତ ହେଉଛି, କିନ୍ତୁ କୌଣସି ଅଭିଯୁକ୍ତ ବର୍ତ୍ତମାନ ତକ ଗିରଫ ଉପରେ ନଜିର ହିଁ ନାହିଁ। ତ ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଆମେ କ'ଣ ଜନସାଧାରଣ କ'ଣ ଆଶା କରିବେ? ନା ଆମର ପ୍ରପର ଏନକ୍ୱାରି ଚାଲିଛି ଏବଂ ଯେଉଁ କେସ୍ ଗୁଡ଼ାକ ଯେଉଁମାନଙ୍କ ନାଁରେ କରାଯାଉଛି ସେଇ ଅନୁସାରେ କୋର୍ଟରେ ତାଙ୍କ କେସ୍ ଦିଆହେଉଛି। ସେ ଅନୁସାରେ ଦଣ୍ଡ ସେ ଅନୁସାରେ ଯିଏ ଯେମିତି ହେବା କଥା ସେ କୋର୍ଟ ତାଙ୍କର ନିର୍ଦ୍ଦେଶ ଦେବେ। ବେତନଟୀରୁ ନମିତା ପଣ୍ଡିତଙ୍କ ରିପୋର୍ଟ, ଶିମିଳିପାଳ ଖବର।